ଝିଅମାନେ ଯଦି ଉତ୍ତୀର୍ଣ୍ଣ ହେବେ ସେ ପରୀକ୍ଷାରେ, 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶାର ଝିଅ ପାଠ ପଢ଼ିବା ସହ ଉଡ଼ିବେ ବି। ତେଣୁ ଆମ ସମ୍ବଲପୁର ଅଞ୍ଚଳରେ ଏରୋପ୍ଲେନ୍ ଦୁନିଆର ସବୁ ଉପକରଣର ପ୍ରଶିକ୍ଷଣ ପାଇଁ ଆମେ ଜିଲ୍ଲା ସ୍କୁଲ ମାଧ୍ୟମରେ ଏଇଠି ଆରମ୍ଭ କରିବା, ଏଠି ହବ୍ କରିବା ଓଡ଼ିଶାର। ଜୟ ମା ସମଲେଶ୍ୱରୀ କି। ଏଟା ଜିଲ୍ଲା ସ୍କୁଲ ନାହିଁ, ଚିଲାବାର ନାହିଁ। ତୁମେ କାନ୍ଦା ଜିଲ୍ଲା ସ୍କୁଲ ପିଲାମାନେ। ଜୟ ମା ସମଲେଶ୍ୱରୀ କି, ଜୟ ଜଗନ୍ନାଥ, ଜୟ ବୀର ସୁରେନ୍ଦ୍ର ସାଏ କି। ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ତଥା ବୋଇଂ ଷ୍ଟେମ୍ ଲ୍ୟାବ୍ର ଉଦ୍ଘାଟନ ଉତ୍ସବର ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମର ଜିଲ୍ଲାର ଜିଲ୍ଲାପାଳ ଆଦରଣୀୟ ଡକ୍ଟର ସିଦ୍ଧେଶ୍ୱର ବଳିରାମଜୀ, ଆମର ଜିଲ୍ଲାର ଏସ୍ପି ଆଦରଣୀୟ ମୁକେଶ କୁମାର ଭାମୁଜୀ, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ଆଦରଣୀୟ ରେହାନ ଖତ୍ରୀଜୀ, ଆମର ଏ ଷ୍ଟେମ୍ ଲ୍ୟାବ୍ର ଯିଏ ମୁଖ୍ୟ ସୂତ୍ରଧର, ବୋଇଂ ଇଣ୍ଡିଆ କମ୍ପାନୀର ମୁଖ୍ୟ ସିଏସ୍ଆର୍ ଆଦରଣୀୟ ଶ୍ରୀମତୀ ପ୍ରବୀଣା ଯୋଗାବତଜୀ, ନିଖିଲ ପିଙ୍ଗଲେ, ସିଇଓ ଲର୍ଣ୍ଣିଂ ଫାଉଣ୍ଡେସନର, ଆମ ଜିଲ୍ଲାରେ ଥିବା ନବନିଯୁକ୍ତ ଆଇପିଏସ୍ ଅଫିସର କମଲ ଗର୍ଗଜୀ, ଆମର ଜିଲ୍ଲାର ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ମହାଶୟ, ଆମର ଜିଲ୍ଲା ସ୍କୁଲର ହେଡମିଷ୍ଟ୍ରେସ୍ ଶ୍ରୀମତୀ ଲୋକିତା ଦାସ ମହାଶୟା ତଥା ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମାଜର ସମ୍ଭ୍ରାନ୍ତ ଗୁରୁଜନମାନେ, ମାତୃଶକ୍ତି ତଥା ସ୍କୁଲର ବର୍ତ୍ତମାନର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପିଲାମାନେ, ପାଖାପାଖି 174 ବର୍ଷ ପୂର୍ବରୁ, ମାନେ ଆମେ ଏବେ ଏକବିଂଶ ଶତାବ୍ଦୀରେ ପହଞ୍ଚିଛନ୍ତି, ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଆଜିଠୁ 174 ବର୍ଷ ପୂର୍ବେ ଇଏ ବିଦ୍ୟାଳୟର ପରିକଳ୍ପନା ସମାଜର ତତ୍କାଳୀନ ନେତୃତ୍ୱ କରିଥିଲା। ମୁଁ ସେ ତତ୍କାଳୀନ ସମାଜର ମୁଖିଆମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ସେମାନେ ଯେଉଁ ମହତ୍ ଉଦ୍ଦେଶ୍ୟରେ ଏ ଜିଲ୍ଲା ସ୍କୁଲକୁ ଗଠନ କରିଥିଲେ, ଆଜି ସେ ଗୋଟିଏ ବଟବୃକ୍ଷର ରୂପ ନେଇଛି। ଇଏ ବଟବୃକ୍ଷର ନାଁ ଆମର ଓଡ଼ିଶାର ସୁନାମଧନ୍ୟ ଜନନାୟକ, ପଶ୍ଚିମ ଓଡ଼ିଶାର ପ୍ରଥମ ଆଇନଜୀବୀ ଶ୍ରୀ ଚନ୍ଦ୍ରଶେଖର ବେହେରାଙ୍କ ନାଁରେ ନାମିତ ହେଇକି ଏ ବିଦ୍ୟାଳୟ ତାର ଯଥାର୍ଥତା ପ୍ରତିପାଦନ କରୁଛି। ଆଜି ଓଡ଼ିଶାର ଯେଉଁ ରୂପ ଅଛି, ଯେଉଁ ଆକାର ଅଛି, ସ୍ୱର୍ଗୀୟ ଚନ୍ଦ୍ରଶେଖର ବେହେରାଙ୍କର ଅତୁଳନୀୟ ଅବଦାନ ତା ଭିତରେ ଥିଲା। ମୁଁ ତାଙ୍କୁ ଶ୍ରଦ୍ଧାପୁତ ଜାଗ୍ରତ ଜନନାୟକ କହିବି। ତାଙ୍କୁ ମୁଁ ଆଜି ଦିନରେ ମନେ ପକାଉଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ବନ୍ଧୁଗଣ, ଆଜି ମୋର ସୌଭାଗ୍ୟ ଇଏ ସ୍କୁଲର ମୁଖପାତ୍ର ବୈଜୟନ୍ତୀକୁ ଉନ୍ମୋଚନ କରିବାର ଶୁଭ ଅବସର ମିଳିଲା। ବୈଜୟନ୍ତ ବାନା ଉଡ଼େଇବ। ଆମେ ଏକ ଐତିହାସିକ କ୍ଷଣରେ ଅଛନ୍ତି। ଆଉ 25 ବର୍ଷ, ମାନେ ଦେଶ ଯେତେବେଳେ ସ୍ୱତନ୍ତ୍ରତାର ଶତବାର୍ଷିକ ପାଳନ କରୁଥିବ, ଇଏ ସ୍କୁଲ ପାଖାପାଖି ସେ ସମୟରେ ଦୁଇ ଶତବାର୍ଷିକ ବନେଇବା ପାଇଁ ପ୍ରସ୍ତୁତ ହେଉଥିବ। ବାଇ ସେଣ୍ଟିନାରୀ ବନେଇବାର ପ୍ରସ୍ତୁତ ହେଉଥିବ। ତେଣୁ ଆଗାମୀ 25 ବର୍ଷ ଇଏ ସ୍କୁଲ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଷୟ। ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଇଏ ସ୍କୁଲକୁ ଆହୁରି ଶ୍ରୀମନ୍ତ କରିବା ପାଇଁ। ଏଇଠି ପାଖାପାଖି 400 ବିଦ୍ୟାର୍ଥୀ, 500, 560, 41, 541 ଏଇଠି ଶ୍ରେଣୀ 6ରୁ 12 ପର୍ଯ୍ୟନ୍ତ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, 12, ଷଷ୍ଠରୁ 12 ପର୍ଯ୍ୟନ୍ତ। ମାନେ ଆଜିର ନୂଆ ଶିକ୍ଷାନୀତି ଅନୁଯାୟୀ ମିଡିଲ ସ୍କୁଲ ଆଉ ସେକେଣ୍ଡାରୀ ସ୍କୁଲ ଉଭୟ ଏ ଜିଲ୍ଲା ସ୍କୁଲରେ ଅବସ୍ଥାପିତ ହେଇଛି। ଏ ସ୍କୁଲରେ ଆହୁରି ପିଲା ବଢ଼ନ୍ତୁ, ଏ ସ୍କୁଲର ଗୁଣ ଆହୁରି ବଢ଼ୁ। ଏ ବର୍ଷ ଭାରତ ସରକାରଙ୍କର ପ୍ରଣୀତ ଜାତୀୟ ଶିକ୍ଷାନୀତିକୁ ଆଗାମୀ ବର୍ଷ ଓଡ଼ିଶା ତାକୁ ଲାଗୁ କରିଲାଣି। ଆଗାମୀ ବର୍ଷ ଶିକ୍ଷା ବର୍ଷରୁ, ଅପ୍ରିଲରୁ ଯେତେବେଳେ ନୂଆ ଷଷ୍ଠରୁ ପିଲାମାନେ ଆସିବେ, ସେମାନେ ନୂଆ ବହିରେ ପାଠ ପଢ଼ିବେ। ଷଷ୍ଠ, ସପ୍ତମ, ଅଷ୍ଟମ ଏ ତିନି କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଶାରେ ବି ଜାତୀୟ ଶିକ୍ଷାନୀତି ଅନୁସାରେ ନୂଆ ପାଠ ବହି ତିଆରି ହେଇଯାଇଛି। ଏ ଭିତରେ ସ୍କୁଲରେ ତାର ବୋଧେ ଓରିଏଣ୍ଟେସନ ଆରମ୍ଭ ହେଇଥିବ। ସ୍କୁଲରେ ନୂଆ ପାଠ ବହି ପାଇଁ ଶିକ୍ଷକମାନଙ୍କର ପ୍ରଶିକ୍ଷଣକୁ ଆରମ୍ଭ କରାଯାଇଛି। ଏ ଭିତରେ ମୁଁ ରାଜ୍ୟ ସରକାର ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଓଡ଼ିଶାରେ ନୂଆ ପାଠ୍ୟ ପୁସ୍ତକକୁ ଲାଗୁ କରିବା ପାଇଁ 1 ଲକ୍ଷ, ଅପ୍ ଟୁ 10th ଅଛି ଏଇଟା, ଅପ୍ ଟୁ 10th ଅଛି, 12th ନାହିଁ। ମୁଁ ଡିଇଓଙ୍କୁ ଦାୟିତ୍ୱ ଦେଉଛି, ଏଇଥର ଏଇଟାକୁ ସେକେଣ୍ଡାରୀ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଚେଷ୍ଟା କରିବେ। ମୁଁ ବି ତାର ଦାୟିତ୍ୱ ନେବି। ଏଇଟା ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ୟାକୁ ଏଥର 12 ପର୍ଯ୍ୟନ୍ତ କରିବା ପାଇଁ ଆମେ ଯୋଜନା କରିବା। ଏଇଠି ମୁଁ ଏବେ ଆଉ ଗୋଟିଏ କଥା, ଆପଣମାନେ ଦାବି କରିଥିଲେ ଏଇଟାକୁ ପିଏମ୍ ଶ୍ରୀ ସ୍କୁଲ ସ୍ତରକୁ ନିଆଯାଉ। ଏଇଟା କ୍ରାଇଟେରିଆ ଆଧାରରେ ପିଏମ୍ ଶ୍ରୀ ସ୍କୁଲର ନିର୍ଣ୍ଣୟ ହେଉଛି। ଆମ ଜିଲ୍ଲାରେ 19ଟି ପିଏମ୍ ଶ୍ରୀ ସ୍କୁଲ ହେଇଛି। ମୁଁ ଜାଣିନି ଏ ସ୍କୁଲ କାହିଁକି ପଛରେ ରହିଲା। ମୁଁ ବି ପରାମର୍ଶ ଦେବି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ। ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଜିଲ୍ଲାପାଳ ମହୋଦୟ ତା ପାଇଁ ଟିକେ ଯତ୍ନବାନ ହେବେ। ଏ ସ୍କୁଲଟି ବି ପିଏମ୍ ଶ୍ରୀ ସ୍କୁଲକୁ ଯାଉ। ଏଇଟା ଗୋଟେ ଉଚ୍ଚକୋଟୀର ସ୍କୁଲ ହଉ, 12 ପର୍ଯ୍ୟନ୍ତ ବି କରିବା। ବନ୍ଧୁଗଣ, ଯାହା ତା ପାଇଁ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଦରକାର ହେବ, ଏ ଇନଫ୍ରାଷ୍ଟ୍ରକ୍ଚରକୁ ବି ଏ ସ୍କୁଲରେ ପୁରା କରିବା। ମୋର ଆଶା, ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ପର୍ଯ୍ୟାପ୍ତ ଜାଗା ଇତ୍ୟାଦି ଉପଲବ୍ଧ କରିବ। ଜିଲ୍ଲା ସ୍କୁଲକୁ ଆମେ ଜିଲ୍ଲାର ଏକ ନମ୍ବର ସ୍କୁଲ କରିବାର ନିଶ୍ଚିତ ଭାବେ ଯୋଜନା କରିବା, ଏଇଟା ମୋର ପୁରା ବିଶ୍ୱାସ। ମୁଁ ଉଲ୍ଲେଖ କରୁଥିଲି ଯେ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲା ବେଳେ ଏ ବର୍ଷ 1,67,000 ଶିକ୍ଷକଙ୍କୁ ନୂଆ ପାଠ ବହି ପଢ଼େଇବା ପାଇଁ ପ୍ରଶିକ୍ଷଣ ବି ଆରମ୍ଭ ହୋଇଛି, ଟ୍ରେନିଂ ବି ଆରମ୍ଭ ହୋଇଛି। ଏଥର ଓଡ଼ିଶା ସରକାର, ଓଡ଼ିଶାର ଶିକ୍ଷା ବିଭାଗ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଏନସିଇଆରଟି ଆଉ ଆଇଆଇଟି ମାଡ୍ରାସ ସାଙ୍ଗରେ ମିଶିକି ଏ ଶିକ୍ଷକମାନଙ୍କୁ ଏଆଇ ମାଧ୍ୟମରେ ପ୍ରଶିକ୍ଷିତ କରିବାର ଏକ ଆଧୁନିକ ଉପକ୍ରମ। ବୋଧ ହୁଏ ଭାରତ ବର୍ଷରେ ପ୍ରଥମ ରାଜ୍ୟ ଯେ ଶିକ୍ଷକ ପ୍ରଶିକ୍ଷଣରେ ଏଆଇକୁ ଉପଯୋଗ କରିକି ଗୋଟିଏ ଦୁଇଟା ସ୍କୁଲରେ ନୁହେଁ, ପାଖାପାଖି 40 ଲକ୍ଷରୁ ଅଧିକା ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେ ଭଳିଆ ସ୍କୁଲ ଗୁଡ଼ିକରେ 1,67,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ କରାଯିବ। ବନ୍ଧୁଗଣ, ଆମର ବିଶ୍ୱାସ, ପିଲାମାନଙ୍କର ମୌଳିକ ଅବଧାରଣା ଠିକ ହେଲେ, ମୌଳିକ ଅବଧାରଣା ଠିକ ହେବା ପାଇଁ ଦୁଇଟି କାମ ଆମକୁ ଜୋର ଦେବା ପାଇଁ ପଡ଼ିବ। ମାତୃଭାଷାରେ ପାଠ ପଢ଼େଇବା ପାଇଁ ପଡ଼ିବ। ଆଜି ଆମେ ଏଇଠି ଷ୍ଟେମ୍ ଲ୍ୟାବ୍, ବିଶେଷ କରିକି ଏରୋସ୍ପେସ୍ ଷ୍ଟେମ୍ ଲ୍ୟାବ୍କୁ ଆଜି ଆମ ସ୍କୁଲ ସାଙ୍ଗେ ଯୋଡ଼ିଲେ। ଆମେ, ମୋର ସୌଭାଗ୍ୟ ହେଲା, ମୁଁ ଭାରତର ସୁପୁତ୍ର, ଭାରତର ରାଷ୍ଟ୍ରପତି, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଏପିଜେ ଅବଦୁଲ କାଲାମଙ୍କର ମୂର୍ତ୍ତିରେ ପୁଷ୍ପ ଦେଇକି ଆସିବାର ମୋତେ ସୌଭାଗ୍ୟ ମିଳିଲା। ସମ୍ବଲପୁର ତ ବଡ଼ ଜାଗା, ଭାରତବର୍ଷର ରାମେଶ୍ୱରମ ଭଳିଆ ଗୋଟେ ଛୋଟିଆ ଜାଗାରେ ସମୁଦ୍ର କୂଳରେ ଗୋଟେ ନୌକା ଉପରେ ବସିକି ମଛୁଆରର ପୁଅ, ମାଛ ମାରିବା କୈବର୍ତ୍ତ ଲୋକର ପୁଅ ଏପିଜେ ଅବଦୁଲ କାଲାମ ଯେତେବେଳେ ଆକାଶରେ ଯେତେବେଳେ। ବିମାନଟା ଗଲା, ତାଙ୍କ ମନରେ ହେଲା ଯେ ମୁଁ ପାଇଲଟ ହୁଅନ୍ତି କି, ଏ ବିମାନ ଚଳେଇଲା ଭଳିଆ ଲୋକ ମୁଁ ହୁଅନ୍ତି କି। ଭାବିଲେ ପାଇଲଟ ହେବା ପାଇଁ, ହେଲେ ବିମାନ ଇଞ୍ଜିନ ବନେଇବାର ଜଣେ ବଡ଼ ପ୍ରଣେତା, ବଡ଼ ଜନକ ହେଲା, ରକେଟ ସାଇଣ୍ଟିଷ୍ଟ ହେଲେ, ଦୁନିଆର ଭାରତର ନାଁ ବଢ଼େଇଲେ, କ୍ଷେପଣାସ୍ତ୍ର କଲେ, ପରମାଣୁ ବୋମା ପର୍ଯ୍ୟନ୍ତ କଥା ଗଲା, ଏତେ ବଡ଼ ବୈଜ୍ଞାନିକ ହେଲେ। ଆମେ ଆମ ସ୍କୁଲରେ ପିଲାମାନଙ୍କୁ ମୌଳିକ ସ୍ପଷ୍ଟତା ଦେଲେ, ମୌଳିକ ସ୍ପଷ୍ଟତା ଯାହାକୁ ଆମେ କ୍ରିଟିକାଲ ଥିଙ୍କିଂ କହୁଛୁ, ଯାହାକୁ ଆମେ ଡିଜାଇନ ଥିଙ୍କିଂ କହୁଛୁ, ଏଗୁଡ଼ିକ କେବଳ ବହି ପାଠରେ ନାହିଁ। ଏଗୁଡ଼ିକ ହାତରେ କଲେ, ଅନୁଭବ କଲେ ଯାଇକି ମୌଳିକ ସ୍ପଷ୍ଟତା ହେବ। ଆଜି ସେ ଭଳିଆ ଗୋଟେ ବ୍ୟବସ୍ଥା ଆମ ସ୍କୁଲରେ ଆଜି ଆମେ ଯୋଡ଼ିଲେ। ୟାକୁ ବୁଝିବା ପାଇଁ, ନିଜକୁ ଅଭିବ୍ୟକ୍ତି କରିବା ପାଇଁ, ବୁଝେଇବା ପାଇଁ, ବୁଝିବା ପାଇଁ ଆଉ ବୁଝେଇବା ପାଇଁ ମାତୃଭାଷାର ଆବଶ୍ୟକତା ଅଛି। ମୋର ଆଗ୍ରହ ରହିବ ସ୍କୁଲରେ ବିଜ୍ଞାନକୁ ବି ମାତୃଭାଷାରେ ରିସର୍ଚ୍ଚ ପର୍ଯ୍ୟନ୍ତ ନେଇଯିବାର ଦାୟିତ୍ୱ ସ୍କୁଲ ବୁଝେଇବ। ଆଉ ଗୋଟିଏ ଦାୟିତ୍ୱ ସ୍କୁଲକୁ ମୋର ପାଖରେ ଅପେକ୍ଷା ରଖୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ। ଓଡ଼ିଶାରେ ପାଖାପାଖି 1 କୋଟି ପିଲା 6 ମାସରୁ 18 ବର୍ଷ ପର୍ଯ୍ୟନ୍ତ ପାଠ ପଢୁ ଅଛନ୍ତି। 18 ବର୍ଷ ମାନେ 12 କ୍ଲାସ, 6 ମାସ ମାନେ ନବଜାତ ଶିଶୁ ହେବାର ପର 6 ମାସ, ତାପରେ ଅଙ୍ଗନବାଡ଼ି 1, 2, 3, ବାଲବାଟିକା, ଶିଶୁ ବାଟିକା 1, 2, 3, ତାପରେ କ୍ଲାସ 1 ଟୁ 12, ୟାକୁ ମିଶେଇଲେ 18 ବର୍ଷ। ୟାକୁ ଓଡ଼ିଶାରେ ଯଦି ମୁଁ ଯୋଡୁଛି, ଏ କୋଟିଏ ଲୋକ, ଯୋଉ କୋଟିଏ ଲୋକ ନେତୃତ୍ୱରେ ଭାରତ ବିକଶିତ ହେବ, ଯୋଉ କୋଟିଏ ଲୋକ ନେତୃତ୍ୱରେ ଓଡ଼ିଶା ବିକଶିତ ହେବ, ଯୋଉ କୋଟିଏ ଲୋକ ନେତୃତ୍ୱରେ ବିଶ୍ୱ କଲ୍ୟାଣର ନବସୃଜନ ହେବ, ଓଡ଼ିଆ ପିଲା ତା ଭିତରେ କୋଟିଏ ରହିବେ। ଆମର ଦାୟିତ୍ୱ ସେ କୋଟିଏ ପିଲାମାନଙ୍କର ସ୍ୱାସ୍ଥ୍ୟ ଆଉ ସ୍ପଷ୍ଟତା ମାତୃଭାଷା କାରଣରୁ ଏଇଟା ବଢ଼ିବା ଦରକାର। ଏଇ ଅନୁରୋଧ ମୁଁ ଆଜି କରୁଛି ଗୋଟେ। ସେଥିରେ ମୁଁ ଆଜି ବଢ଼ିଆ ମହତ୍ୱପୂର୍ଣ୍ଣ ଦିନ, ଆଜି ଏଇ ପାଇଁ ମହତ୍ୱପୂର୍ଣ୍ଣ ଦିନ। ଆଜି ଜାତୀୟ ଶିଶୁ କନ୍ୟା ଦିବସ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଆଜି ସେ ଭଳିଆ ଦିନରେ ଆଜି ଆମେ ଆମ ଜିଲ୍ଲାରେ, ମୁଁ କେତେ ବି ଧନ୍ୟବାଦ ବୋଇଂ କମ୍ପାନୀର ଅଧିକାରୀମାନଙ୍କୁ, ବିଶେଷ କରିକି ଆଦରଣୀୟା ସୁଶ୍ରୀ ପ୍ରବୀଣାଙ୍କୁ ଦେବି, କମ୍ ପଡ଼ିବ। ମୋତେ କିଛି ଦିନ ପୂର୍ବେ ସିଏ ଦେଖା ହେଇଥିଲେ। ସେ କହିଲେ ଯେ ଆମେ ଭାରତରେ 100ଟି ଷ୍ଟେମ୍ ଲ୍ୟାବ୍, ଯେଉଁ ଲ୍ୟାବ୍ର ମୂଲ୍ୟ ପ୍ରାରମ୍ଭରେ 20 ଲକ୍ଷ ଟଙ୍କା, ପରବର୍ତ୍ତୀ ଅବସ୍ଥାରେ ବର୍ଷକୁ ପାଖାପାଖି 15 ଲକ୍ଷ ଟଙ୍କା, ଆଉ ଆଗକୁ ଚାଲିବ, ଆଗକୁ ଚାଲିବ, 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏ ଷ୍ଟେମ୍ ଲ୍ୟାବ୍ର ଦାୟିତ୍ୱ ସିଏ କଲେ, ଆମେ 100ଟା ଓଡ଼ିଶା, ଭାରତ ବର୍ଷରେ ନେବୁ। ମୁଁ କହିଲି, ଓଡ଼ିଶାରେ କିଛି ଖୋଲା ଯାଇପାରିବ କି? ସେ ନିଶ୍ଚିତ ଖୋଲା ଯାଇପାରିବ। ଆଜି ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ୍ ସମ୍ବଲପୁର ଜିଲ୍ଲାରୁ ହିଁ ଆରମ୍ଭ ହେଲା, ଜିଲ୍ଲା ସ୍କୁଲରୁ ଆରମ୍ଭ ହେଲା। ଜିଲ୍ଲା ସ୍କୁଲ ସହ ଗୌରଚନ୍ଦ୍ର ହାଇସ୍କୁଲ ରେଢ଼ାଖୋଲ, ଆମର ଅନ୍ୟତମ ସବ୍ ଡିଭିଜନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଚିଣ୍ଡା, ଅନ୍ୟତମ ସବ୍ ଡିଭିଜନ, ମାନେ ସବ୍ ଡିଭିଜନ ସ୍ତରରେ ଆଜି ବୋଇଂ ଏରୋସ୍ପେସ୍ ଷ୍ଟେମ୍ ଲ୍ୟାବ୍। ଇଏ ଅନ୍ୟ ଷ୍ଟେମ୍ ଲ୍ୟାବ୍ଠୁ ଟିକେ ଅଲଗା, ମୁଁ ତାକୁ ଉଲ୍ଲେଖ କରିବି। ଆମ ଜିଲ୍ଲାରେ ଭୋଇ ବାବୁ ଏପର୍ଯ୍ୟନ୍ତ ଅଟଳ ଟିଙ୍କରିଂ ଲ୍ୟାବ୍ କେତୋଟି ଅଛି? 18ଟି ଅଛି ଅଟଳ ଟିଙ୍କରିଂ ଲ୍ୟାବ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଶିଶୁମାନଙ୍କ ଉପରେ, ସ୍କୁଲ ପିଲାମାନଙ୍କ ଉପରେ ଭରସା କରିକି ନବାଚାର କେନ୍ଦ୍ର, ଟିଙ୍କରିଂ ଲ୍ୟାବ୍ ର ପରିକଳ୍ପନା କଲେ। ଅଟଳ ଇନୋଭେସନ ମିଶନ ମାଧ୍ୟମରେ ଭାରତ ବର୍ଷରେ 10,000 ଟିଙ୍କରିଂ ଲ୍ୟାବ୍ କାମ କରୁଛି। ଆମ ଜିଲ୍ଲାରେ 18ଟି କାମ କରୁଛି। ଭାରତ ସରକାର ପୁଣି ଅନୁମୋଦନ ଦେଇଛନ୍ତି, ଆଉ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ହବ। ନିଶ୍ଚିତ ଭାବେ 10,000 ଯଦି ଆମେ 18 ପାଇଥିଲେ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଆହୁରି ଅଧିକା ଟିଙ୍କରିଂ ଲ୍ୟାବ୍ ପାଇବା। ଆମେ ଯେମିତି ଆଜି ବୋଇଂରୁ ଟିଙ୍କରିଂ ଲ୍ୟାବ୍ ପାଇଲେ, ବୋଇଂରୁ ଆମେ ଜିଲ୍ଲାରେ ପାଞ୍ଚଟି, ତିନିଟି ଖୋଲିଲେ, ଆଉ ଦୁଇଟି ଟିଙ୍କରିଂ ଲ୍ୟାବ୍ ଖୋଲିବା। ଇଏ ଟିଙ୍କରିଂ ଲ୍ୟାବ୍, ଇଏ କେବଳ ଷ୍ଟେମ୍ ଲ୍ୟାବ୍ କେବଳ ବିଜ୍ଞାନ ଶିଖେଇବ ଏଇଟା ନୁହେଁ। ବୋଇଂ କମ୍ପାନୀ ଦାୟିତ୍ୱ ନେଇଛି ଯେ ଆମେ ଷ୍ଟେମ୍ ସହ ଏରୋସ୍ପେସ୍ର। ମାନେ ଏରୋପ୍ଲେନ୍ ସମ୍ବନ୍ଧିତ ସବୁ ବିଷୟ ଆମ ଜିଲ୍ଲାରେ, ଆମ ସହରରେ ଏବେ 50ଟି ଇଲେକ୍ଟ୍ରିକ୍ ବସ୍ ଭାରତ ସରକାର ଉପଲବ୍ଧ କରାଇଲେ। ଏବେ ଆମେ ତାକୁ ସହରରେ ଚାଲୁଥିବାର ଅନୁଭବ କରୁଛନ୍ତି। ପ୍ରଦୂଷଣ କମେଇବା ପାଇଁ ପଡ଼ିବ, ତେଣୁ ଇଲେକ୍ଟ୍ରିକ୍ ବସ୍ ମାଧ୍ୟମଟା ଭଲ ମାଧ୍ୟମ। ଆଜି ସେଭଳିଆ ଏରୋପ୍ଲେନ୍ ବି ସାମାନ୍ୟ ଲୋକଙ୍କର ଯାନବାହନ ହେଇଗଲାଣି। ଆଜି ଭାରତରେ 2500 ସିଭିଲ ସେକ୍ଟର ଏରୋପ୍ଲେନ୍ ଚାଲୁଛି। ଆମ ଝାରସୁଗୁଡ଼ା ଏୟାରପୋର୍ଟ ବି ଅଛି, ଭୁବନେଶ୍ୱର ଏୟାରପୋର୍ଟ ଅଛି, ଏଇଠୁ ବାହାରକୁ ବି ଏରୋପ୍ଲେନ୍ ଯାଉଛି, ବାହାରୁ ବି ଏରୋପ୍ଲେନ୍ ଆସୁଛି। ଆମ ଦେଶରେ 2500 ଏରୋପ୍ଲେନ୍ ଅଛି। କିଛି ଲୋକ, ନିଜ ଲୋକଙ୍କର ବି ଏରୋପ୍ଲେନ୍ ଅଛି। ଯେଉଁ ବ୍ୟବସାୟିକ ଅନୁମାନ କରାଯାଉଛି, ତା ପାଇଁ ଆଗାମୀ 10 ବର୍ଷରେ ଇଏ 2500 ବଢ଼ିକି ପାଖାପାଖି 15,000 ହେବ। ମାନେ ଆଉ 10-12 ହଜାର ନୂଆ ଏରୋପ୍ଲେନ୍ ଆଗାମୀ 10 ବର୍ଷରେ ଭାରତର ଆକାଶକୁ ଉଡ଼ିବ, ଆକାଶ ଉଡ଼ିବା ପାଇଁ ହେବ। କେବଳ ଉଡ଼ିଲେ ତ ହେବ ନାହିଁ, ତା ପାଇଁ ପାଇଲଟ ଦରକାର, ତା ପାଇଁ ଏରୋକ୍ରାଫ୍ଟ ମେଣ୍ଟେନାନ୍ସ ଲୋକ ଦରକାର, ତା ପାଇଁ ଏରୋପ୍ଲେନ୍ ଇଞ୍ଜିନ୍ ବନେଇବା ଲୋକ ଦରକାର। ଏ ସବୁକୁ ଭାରତ ଏଥର ନିଷ୍ପତ୍ତି କରିଛି, ତାର ମିତ୍ର ଦେଶମାନଙ୍କଠୁ ଟେକ୍ନୋଲୋଜି ଟ୍ରାନ୍ସଫର କରିକି ଭାରତରେ ବି ଏରୋପ୍ଲେନ୍ ବନେଇବ। ବୋଇଂ ଆମେରିକାର କମ୍ପାନୀ, ଆମେରିକାନ କମ୍ପାନୀରୁ ଆମେ ଏବେ ଏରୋପ୍ଲେନ୍ କିଣୁଛନ୍ତି। ଆମର ବି ଲକ୍ଷ୍ୟ ଅଛି, ଭାରତ ନିଜେ ଏରୋପ୍ଲେନ୍ ତିଆରି କରିବ। ମିଲିଟାରୀ ଏରୋପ୍ଲେନ୍ ତ ଆମର ଏଚ୍ଏଏଲ୍ ତିଆରି କରୁଛି, ସିଭିଲିଆନ ଏରୋପ୍ଲେନ୍ ତିଆରି କରିବାର ଲକ୍ଷ୍ୟ ଭାରତ ବି ରଖିଛି। ଇଏ 15,000 ସିଭିଲିଆନ ଏରୋପ୍ଲେନ୍ ଛାଡ଼ିକି ଭାରତ ବର୍ଷର ମିଲିଟାରୀ, ଏୟାରଫୋର୍ସ, ନେଭି, ୟାର ବି ଏରୋପ୍ଲେନ୍ ଅଲଗା ଅଛି। ୟାକୁ ମିଶେଇଲେ ଭାରତରେ ଆଗାମୀ ଦିନରେ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେବ। ତାର ଯୋଜନା ଆମେ ସମ୍ବଲପୁର ଆଜି ଆରମ୍ଭ କଲେ। ଏଇଠି ଯୋଉ ଷ୍ଟେମ୍ ଲ୍ୟାବରେ ବିଶେଷ କରିକି ଏରୋସ୍ପେସ୍ ସମ୍ପର୍କରେ ମୁଁ ବି ପ୍ରଥମ ଥର କରି ଗୋଟେ ଚିତ୍ର ଦେଖିଲି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଥରେ ସେ ଚିତ୍ରଟାକୁ ଆପଣମାନେ ଫଟୋରେ ଉଠେଇକି ଆଜି ଟିକେ ଦେଖାନ୍ତୁ। ସମ୍ବଲପୁରରେ ପ୍ରଥମ ଏରୋସ୍ପେସ୍ ଷ୍ଟେମ୍ ଲ୍ୟାବ୍ ଆରମ୍ଭ ହେଲା। ଏଇଠି ସୁକନ୍ୟା, ବୋଇଂ ସୁକନ୍ୟା ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ଆରମ୍ଭ ହେଲା। ଟ୍ରେନିଂ, ପ୍ରଶିକ୍ଷଣ, ମାନେ ପାଇଲଟ ଟ୍ରେନିଂ ନୁହେଁ, ସୁକନ୍ୟା ବୋଇଂ ବାଲା ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଶା ସରକାର ବି ସେଥିରେ ଦୁଇ ପାଦ ଆଗକୁ ଭାବିଥିଲା ଆଗରୁ, ତାଙ୍କ ସାଙ୍ଗେ ସହଯୋଗୀ ହେଲେ। ପାଇଲଟ ଅଧିକା ଦରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଇଂ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି ଯେ ତୁମେ ଭାରତ ବର୍ଷରେ ପାଇଲଟ ମାନଙ୍କର ସଂଖ୍ୟା ବଢ଼ାଅ, ବିଶେଷ କରିକି ଝିଅ ପିଲାମାନଙ୍କର ପାଇଲଟ ସଂଖ୍ୟା ବଢ଼ାଅ, ଆଦିବାସୀ ଝିଅମାନଙ୍କର ପାଇଲଟ ସଂଖ୍ୟା ବଢ଼ାଅ। ତାଙ୍କର ଗୋଟେ ଯୋଜନା ସେମାନେ କରିଛନ୍ତି। ସୁକନ୍ୟା, ବୋଇଂ ସୁକନ୍ୟା ଯୋଜନା ମାଧ୍ୟମରେ ଏଇ ସେଣ୍ଟରରେ ପାଇଲଟ ଟ୍ରେନିଂ ପାଇଁ ଯୋଉ ପରୀକ୍ଷା ହୁଏ, ଜେଇ ଆଉ ନିଟ୍ ଭଳିଆ ପାଇଲଟ ଟ୍ରେନିଂ ପାଇଁ ଗୋଟେ ଭଲ ପରୀକ୍ଷା ହୁଏ, କଡ଼ା ପରୀକ୍ଷା ହୁଏ। ତା ପାଇଁ ବି ବିଶେଷ ଟ୍ରେନିଂ ଦରକାର। ଆମ ଜିଲ୍ଲା ସ୍କୁଲ ସମ୍ବଲପୁରରେ ଆମ ଜିଲ୍ଲାର ଯୋଉ ଛୁଆମାନେ ପାଇଲଟ ହେବା ପାଇଁ ପରୀକ୍ଷା ଦେବେ, ତାଙ୍କର ଟ୍ରେନିଂ ଏଇ ବୋଇଂ ଷ୍ଟେମ୍ ଲ୍ୟାବ୍ ଏଇଠି ଦବ। ଏଠି ଫିନିସିଂ ସ୍କୁଲ ହବ, ଏଇଠି ତାକୁ ପ୍ରଶିକ୍ଷଣ ଦିଆଯିବ। ଏଠି ପ୍ରଶିକ୍ଷଣ ପାଇକି ସେମାନେ ପରୀକ୍ଷା ଦେଇକି ଯଦି ଉତ୍ତୀର୍ଣ୍ଣ ହେବେ, ଯଦି ଝିଅ ଥିବେ, ये लड़की सिर्फ ट्राइबल तो नहीं ना, ऑल गर्ल, ଝିଅ ମାନେ ଯଦି ଉତ୍ତୀର୍ଣ୍ଣ ହେବେ ସେ ପରୀକ୍ଷାରେ, 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଓଡ଼ିଶା ସରକାର ଦେବେ 40 ଲକ୍ଷ ଟଙ୍କା, ବୋଇଂ କମ୍ପାନୀ ଦେବ 40 ଲକ୍ଷ ଟଙ୍କା। ସେ ପିଲାକୁ 40 ଲକ୍ଷ ଟଙ୍କା ଦେଲେ ତା ପାଇଁ ଲୋନ୍ ବି ବ୍ୟବସ୍ଥା କରିଦିଆଯିବ। ମାନେ ଆଜି ଡବଲ ଇଞ୍ଜିନ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ମୋହନ ମାଝୀଙ୍କର ସରକାର ଇଏ ବ୍ୟବସ୍ଥା କରିଛି। ଓଡ଼ିଶାର ଝିଅ ପାଠ ପଢ଼ିବା ସହ ଉଡ଼ିବେ ବି, ନଭାକାଶରେ ଉଡ଼ିବେ। ତାର ଏଇଠି ପ୍ରଶିକ୍ଷଣ କେନ୍ଦ୍ର ହବ। ଟ୍ରେନିଂ ନେବାର ଯୋଉ ପରୀକ୍ଷା ହବ, ସେ ପରୀକ୍ଷାର ପ୍ରଶିକ୍ଷଣ କେନ୍ଦ୍ର ଏଇଠି ହବ। ତା ସହ ଏରୋପ୍ଲେନ୍ ସମ୍ବନ୍ଧିତ ଯାହା ଯାହା ଜିନିଷ ଦରକାର, ମେଣ୍ଟେନାନ୍ସ ପାଇଁ, ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଉଭୟର ଯେତିକି ସବୁ ଜ୍ଞାନ କୌଶଳ ଦରକାର। ତାର ବି ଏଇଠି ଗୋଟେ ଫିନିସିଂ ସ୍କୁଲ ହେବ। ତେଣୁ ଆମ ସମ୍ବଲପୁର ଅଞ୍ଚଳରେ ଏରୋପ୍ଲେନ୍ ଦୁନିଆର ସବୁ ଉପକରଣର ପ୍ରଶିକ୍ଷଣ ପାଇଁ ଆମେ ଜିଲ୍ଲା ସ୍କୁଲ ମାଧ୍ୟମରେ ଏଇଠି ଆରମ୍ଭ କରିବା, ଏଠି ହବ୍ କରିବା ଓଡ଼ିଶାର। ଏଇଟା ଆଜି ଗୋଟେ ସୁଅବସର। ମୁଁ ପୁଣି ଆଉ ଥରେ ଇଏ ପ୍ରଥମ ବୋଇଂ ସୁକନ୍ୟା ବୋଇଂ ଷ୍ଟେମ୍ ଲ୍ୟାବ୍କୁ ଓଡ଼ିଶାରେ ଆରମ୍ଭ କରିଥିବାରୁ, ସମ୍ବଲପୁର ଜିଲ୍ଲାରେ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡାରେ ଆରମ୍ଭ କରିଥିବାରୁ ବୋଇଂକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜିଲ୍ଲା ସ୍କୁଲକୁ ଧନ୍ୟବାଦ ଦେଉଛି ତାଙ୍କ ସାଙ୍ଗରେ ପାର୍ଟନରସିପ୍ କରିଥିବାରୁ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସିଆଲ୍ସ ମାନଙ୍କୁ ଧନ୍ୟବାଦ ଦେଉଛି ୟାକୁ ଆଗକୁ ବଢ଼େଇଥିବାରୁ। ବିଶେଷ କରିକି ଆମର କଲେକ୍ଟର ସିଦ୍ଧେଶ୍ୱରଜୀଙ୍କୁ ଧନ୍ୟବାଦ ଦେଉଛି ରୁଚି ନେଇକି ୟାକୁ ଏକ ସାକାର ରୂପ ଦେଇଥିବାରୁ। ଆଉ ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ପିଲାମାନଙ୍କୁ ବିଶେଷ କରିକି ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ସେମାନେ ଏହି ଅତ୍ୟାଧୁନିକ ବୈଜ୍ଞାନିକ ଶିକ୍ଷାର ଅଂଶୀଦାର ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।